Hello everyone, welcome to my YouTube channel। ତ ଆଜି ଚାଲନ୍ତୁ ବନେଇବା ଆମେ ଶାଗୁରେ ବରା। ହଁ, ଠିକ୍ ଶୁଣିଲେ ଆପଣ, ଶାଗୁରେ ବରା। ଚାଲନ୍ତୁ ବନେଇବା। ଦେଖନ୍ତୁ, ପ୍ରଥମେ ପିଆଜକୁ ଏମିତି ଗୁଣ୍ଡ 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 କାଟି ଦେଇଛି। ଆପଣ ପିଆଜକୁ ଯେତେ ପତଳା କାଟିବେ, ତ ସେତେ ହିଁ ଭଲ ଫ୍ଲେଭର ତାର ଆସିବ ପିଆଜର। ତ ଦେଖନ୍ତୁ, ଏମିତି ପତଳା ପତଳା ହିଁ ପିଆଜକୁ କାଟି ଦେଇଛି। ତାପରେ ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ଆପଣ ଭୃସଙ୍ଗ ପତ୍ର ସହିତ ଧନିଆ ପତ୍ର ବି ନେଇପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ଭୃସଙ୍ଗ ପତ୍ର ହିଁ ନେଇଛି। ଭୃସଙ୍ଗ ପତ୍ର କାଟି ସାରିଲା ପରେ ସବୁ ଗୋଟେ ଜାଗାରେ ମୁଁ ରଖିଦେଇଛି। ତ ତାପରେ ମୁଁ ଦୁଇଟା ଲଙ୍କା ନେଇଛି। ଆପଣ ଆପଣଙ୍କର ହିସାବରେ ଲଙ୍କା ନେବେ। ଏ ଲଙ୍କା ଟିକେ ରାଗ କମ୍ ଥିଲା, ତ ମୁଁ ସେ ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ଖାଉଥିବେ, ତ ଆପଣ ଅଧିକ ଲଙ୍କା ନେଇପାରିବେ। ତ ମୁଁ ଲଙ୍କା ନେଇଛି। ତାପରେ କିଛି ଶାଗକୁ ମୁଁ 2 ଘଣ୍ଟା, 2-3 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତ ମୁଁ ସେମିତି ବତୁରେଇ ରଖିଥିଲି। ଆପଣ ବଡ଼ ଦାନା ଶାଗୁ ନେବେ, ମୁଁ ଏଠି ଛୋଟ ଦାନା ଶାଗୁ ନେଇଛି। ତ ବଡ଼ ଦାନା ଶାଗୁ ନେଲେ ଆହୁରି ସୁନ୍ଦର ଦେଖାଯିବ ଛାଣିଲା ବେଳେ। ତ ଶାଗୁ ନେଇକି ଶାଗୁକୁ ବତୁରେଇ ଦେଇଥିଲି। ବତୁରେଇ ଦେଇକି ତାକୁ ଭଲସେ ଛାଣି ଦେଇଥିଲି। ଛାଣି ସାରିଲା ପରେ ତାକୁ ଏମିତି ଗୋଟେ କଂସାରେ ରଖିକିରି ତା ଦେହରେ କିଛି ଦହି ପକେଇଥିଲି ମୁଁ, ଖଟା ଦହି। ଖଟା ଦହି ପକେଇକି ମୁଁ ଚକାଡ଼ି ଦେଇଥିଲି। ତାପରେ ମୁଁ ପକେଇଥିଲି ଚାଉଳର ଚୁନା। ଚାଉଳ ଚୁନା ପକେଇକି ତା ସହିତ ମୁଁ ଆହୁରି ଟିକେ ଚକାଟି ଦେଇଥିଲି। ତାପରେ ମୁଁ ପିଆଜ କାଟିକି ରଖିଥିବା ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକେଇଥିଲି। ତାପରେ ଭଲସେ ତାକୁ ଦଳି ଦେଇଥିଲି। କିନ୍ତୁ ମୁଁ ଲାଷ୍ଟକୁ ରଖିଥିଲି ଜିରା ଆଉ ଲୁଣ। ଲୁଣ ଲୁଣ ଆଉ ଜିରା ଟିକେ ପଛରେ ରଖିକି ପକେଇବେ। ତାକୁ ଟିକେ ମ୍ୟାରିନେଟ୍ କରିବାକୁ ତାକୁ ଦେବେ 10-15 ମିନିଟ୍ ଖଣ୍ଡେ। ତାପରେ ଏମିତି ଦେଖନ୍ତୁ, ଛୋଟ ଛୋଟ ଗୁଳା କରିକି ତାକୁ ଏମିତି ଛାଣି ଦେଇଥିଲି, ତେଲରେ ପକେଇ ଦେଇଥିଲି। ଆପଣ ଯଦି ଯେତେ ଛୋଟ କରିବେ, ତ ତାର ମାନେ କୁଡ଼କୁଡ଼ିଆଟା ସେତେ ଅଧିକା ଲାଗିବ, କ୍ରଞ୍ଚି ଲାଗିବ ସେତେ। ତାକୁ ଦେଖନ୍ତୁ, ବ୍ରାଉନ୍ କଲା ପର୍ଯ୍ୟନ୍ତ ଛାଣିଦେବେ। ତାପରେ ଆପଣ ଟିକେ ଦହି ହଉ, ନହେଲେ ସସ୍ ସହିତ ଏନ୍ଜୟ କରିବେ।